ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିଛି, ପୋଇ ଚିଙ୍ଗୁଡ଼ି ଘାଣ୍ଟର, ପୁରା ଓଡ଼ିଆ ଷ୍ଟାଇଲରେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ପ୍ରଥମେ ସବୁ ପନିପରିବାକୁ କାଟିକି ଧୋଇକି ତାକୁ ରଖିନେଇଛି। ଏଠି କିଛି ବନ୍ଧାକୋବିକୁ ବି କାଟି ନେଇଛି। ତ କଡ଼େଇରେ ଅଳ୍ପ ଟିକେ ପାଣି ଦେଇକି ରଖିଥିବା କଟା ପନିପରିବାକୁ ସେଥିରେ ଦେଇଦେଇଛି। ଆଉ ତାପରେ ସେଥିରେ ଲୁଣ ହଳଦୀ ଦେଇକି ବନ୍ଧାକୋବିକୁ ବି ସେଥିରେ ଦେଇଦେଇଛି। ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ ସିଝେଇବା ପାଇଁ ଛାଡ଼ି ନେଇଛି। ତ ତାପରେ ସେଥିରେ ଦେବା ପାଇଁ ଗୋଟେ ମସଲା ରେଡ଼ି କରିନେଇଛି, ଯେଉଁଥିରେ ମୁଁ ଏଠି 1 ଚାମଚର କଳା ସୋରିଷ ଦେଇଦେଇଛି, 2 ଚାମଚର ଧଳା ସୋରିଷ, ହାଫ୍ ଚାମଚର ଜିରା ନେଇ ନେଇଛି, ଆଉ କିଛି ଗୋଲା ରସୁଣ, ଅଦା ଆଉ ଶୁଖିଲା ଲଙ୍କା ଦେଇକି ତାକୁ ବଢ଼ିଆ ସେ ଗୋଟେ ପେଷ୍ଟ ରେଡ଼ି କରିକି ନେଇ ଆସିଛି। ତାପରେ ସେଟା କିଛି ସମୟ ସିଝିଗଲା ପରେ ମୁଁ ସେଥିରେ 2ଟା ବଡ଼ ସାଇଜ୍ର ଟମାଟୋ ନେଇଯାଇଛି। ରଖିଥିବା କଟା ପୋଇନାଡ଼ିକୁ ମୁଁ ସେଥିରେ ଆଡ଼୍ କରିକି ଆଉ କିଛି ସମୟ ସିଝେଇବା ପାଇଁ ଛାଡ଼ି ଦେଇଛି ତାକୁ। ସେଥିରେ ରଖିଥିବା ପେଷ୍ଟକୁ ବି ମୁଁ ଆଡ଼୍ କରିନେଇଛି। ତାପରେ ପୁଣି ଏଇଠି କିଛି ସମୟ ତାକୁ ଛାଡ଼ି ସାରିଲା ପରେ ସେଥିରେ ରଖିଥିବା କଟା ପୋଇ ଶାଗକୁ ମୁଁ ଆଡ଼୍ କରିନେଇଛି। ତ ଏଇଠି ମୁଁ ବଢ଼ିଆ ସେ ପୁରା ଫ୍ରେଶ୍ କରିକି ଚିଙ୍ଗୁଡ଼ିକୁ ଧୋଇ ଦେଇକି ରଖିନେଇଥିଲି। ତାକୁ ବି ମୁଁ ଏଠି ତେଲରେ, ସୋରିଷ ତେଲରେ ବଢ଼ିଆ ଭାବରେ ପୁରା ଦେଖନ୍ତୁ ଫ୍ରାଏ କରିନେଇଛି। କରିସାରିଲା ପରେ ଏଠି ମୁଁ ଫୁଟେଇବା ପାଇଁ ନେଇ ଆସିଛି ତରକାରୀଟାକୁ। ସେଥିରେ ଅଳ୍ପ ତେଲ ଦେଇକି, ପଞ୍ଚ ଫୁଟଣ ଦେଇକି, ଆଉ ଛେଚା ରସୁଣ, ପିଆଜ, ସବୁ ପ୍ରକାର ମସଲା ପାଉଡ଼ର ଆଡ଼୍ କରିକି ତ ଏଠି ଫୁଟେଇ ନେଇଛି ତରକାରୀଟାକୁ। ତାପରେ ସେଥିରେ ରଖିଥିବା ସିଝା ପରିବା ଆଉ ଚିଙ୍ଗୁଡ଼ିକୁ ଆଡ଼୍ କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ତ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ ଆଉ ନିହାତି ଭାବରେ ଘରେ ଥରେ ରେସିପିଟାକୁ ଟ୍ରାଏ କରନ୍ତୁ। ରହୁଛି।